ରାଜ୍ୟରେ 1740 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, କ୍ୱାରେଣ୍ଟିନ୍ରୁ 1015, ଲୋକାଲ୍ କେସ୍ 726, ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204 ପଜିଟିଭ୍, ସେପଟେ ଦୁଇ ମୁଣ୍ଡ ହେଲା ମହାମାରୀ। ଦେଶରେ ଉପରମୁହା କରୋନା ସଂକ୍ରମଣ, ମାସକ ଭିତରେ 15,500ରୁ 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ, କଟକଣା ନ ମାନିବା ହିଁ ମୁଖ୍ୟ କାରଣ ବୋଲି କହିଲେ ବିଶେଷଜ୍ଞ। କମ୍ପୁଛି ପିପିଲି, ଆଜି ମୈଦାନ କୋହ୍ଲାଇବେ ବିଜେଡି ସୁପ୍ରିମୋ। କରୋନା ସଂକ୍ରମଣ ଯୋଗୁଁ ଭର୍ଚୁଆଲ ରାଲି କରି ରୁଦ୍ରଙ୍କ ପାଇଁ ମାଗିବେ ଭୋଟ, ସେପଟେ ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲିରେ ନିର୍ବାଚନୀ ହିଂସା, ଡେଲାଙ୍ଗରେ ପ୍ରଚାର ବେଳେ ହିଂସାକାଣ୍ଡ, ବିଜେଡି କର୍ମୀଙ୍କ ମାଡ଼ରେ 3 ବିଜେପି କର୍ମୀ ଆହତ, ବିଜେପି କହିଲା ହାରିବା ଭୟରେ ରକ୍ତମୁଖା ବିଜେଡି, ଏମ୍ସ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ବିଜେପି ରାଜ୍ୟସଭାପତି ସମୀର ମହାନ୍ତି। ଭଦ୍ରକ ଚାନ୍ଦବାଲିରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ମାସ୍କ ଚେକିଂ ନାଁରେ ଆରଡି ପୀଠକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମାଡ଼ ମାରିଥିବା ଅଭିଯୋଗ, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦିନ 12:30ରେ ଭିସି ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଲୋକସେବା ଭବନରେ ଉପସ୍ଥିତ ରହିବେ ଅନ୍ୟ ମନ୍ତ୍ରୀ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୁହଁ। ଏବଂ ଗ୍ୟାଙ୍ଗଷ୍ଟର ଗାଏବ ପଛରେ ବଡ଼ ଗେମ୍ ସନ୍ଦେହ, ନାକାବନ୍ଦୀ କରି ହାଇଦରକୁ ଖୋଜୁଛି ଓଡ଼ିଶା ପୋଲିସ, କାର୍ଯ୍ୟରେ ଅଭଡ଼ା ପାଇଁ 7 ସୁରକ୍ଷା କର୍ମୀ ସସ୍ପେଣ୍ଡ।